सुरेश साहू दधी भवन जीव ग्राम आलतुमा कामाख्या नगर आसी कामाख्या नगर आपण आसी पहुँची कौन कहिबे कार्तिक मासरे आसंती ना प्रति मासरे समय देखले आसंत माने कौन कहिबे मागुरु बसु थरे थरे आसे किन आपण जय जगन्नाथ टीवी जो दिन देलानी से मासुकु दिथर तीन थर टाणी आणुची तेणु मु समस्त लोक कहुछन्ति जे तू केमिति एते धामच कोन मै मु आगुरु 30 वर्ष होला मु जय श्रीराम लोक कहुतिली କିନ୍ତୁ ଆପଣଙ୍କ ଜୟଜଗନ୍ନାଥ ଟିଭି ଆସିଲା ଦିନଠୁ ମୁଁ ଜୟ ଶ୍ରୀରାମରୁ ଜୟଜଗନ୍ନାଥ ହେଇଯାଇଛି ଜୟ ଶ୍ରୀରାମଙ୍କ ଠାରୁ ମୁଁ ପରିବର୍ତ୍ତନ ହେଇ ଜୟଜଗନ୍ନାଥଙ୍କ ପାଖରେ ପହଞ୍ଚିଛି ଅବଶ୍ୟ ତ୍ରେତୟା ଯୁଗରେ ଆପଣ ରାମଚନ୍ଦ୍ରଙ୍କ ରାମ ଶ୍ରୀରାମ କହୁଥିଲେ ରାମ ଏବଂ ଜଗନ୍ନାଥ କୃଷ୍ଣ ଜଗନ୍ନାଥ ଇଏ କ'ଣ ଅଭିନ୍ନ ସମସ୍ତେ ଏକ ହଉ ନିଜର ଭାବନା ନିଜର ଭକ୍ତି ନିଜର ବିଶ୍ୱାସ କ'ଣ କହିବେ ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ ଆଜି ଏ ସନ୍ଧ୍ୟା ସମୟରେ ପରିସର ତ ନିଶ୍ଚିତ ଭାବରେ ପବିତ୍ରତା ଲାଗୁଛି କହିବାକୁ ଗଲେ ଜୀବନ ଭଗବାନଙ୍କ ଦାନ ମାନେ ଦୁଇ ଦୁଇ ଥର ମୋତେ ଭଗବାନ ବଞ୍ଚାଇଛନ୍ତି ବିପଦରୁ ପ୍ରଥମଟା ହେଲା କୋଭିଡ଼ ସମୟରେ ସାରା ବିଶ୍ୱକୁ ତ ଭଗବାନ ବଞ୍ଚାଇଛନ୍ତି ଆଉ ମୋତେ ବଞ୍ଚାଇଛନ୍ତି ତାର ପ୍ରମାଣ ହେଲା ମୁଁ ଗୋଟେ ଛୋଟିଆ ବିଜନେସ୍ କରୁଛି ମୋ ବିଜନେସ୍ରେ ମୋ ପାଖକୁ ଡେଲି ଲୋକ 50 ଆସନ୍ତି ମୋର ଗାଡ଼ି ବି ମାର୍କେଟରେ ସବୁବେଳେ ବୁଲେ ପାଖାପାଖି 10-20 ଗାଁ ବୁଲେ ଆଉ ମୋ କତି କାରକାଟା କଟକ ଭୁବନେଶ୍ୱର ସବୁଆଡ଼ୁ ଗାଡ଼ି ଆସେ ସେମାନେ ଲୋକମାନେ ଆସନ୍ତି କିନ୍ତୁ ଲୋକମାନେ ବହୁତ ଡରନ୍ତି ଯେ କାହିଁକି ନା କୋଭିଡ଼ କାଳ ହେଇଯିବ ସେ ସମୟରେ ଆମକୁ ଭଗବାନ ବଞ୍ଚାଇଥିଲେ ଭଗବାନଙ୍କ ସେଥିପାଇଁ ବହୁତ ଅଶ ଅଶ ଧନ୍ୟବାଦ ମୋତେ କୋଭିଡ଼ ଟାଇମ୍ରେ ବଞ୍ଚାଇଥିଲେ ପ୍ରଥମ ଜୀବନଦାନ ମୋତେ ଭଗବାନ ଦେଇଛନ୍ତି ସେକେଣ୍ଡ ଜୀବନଦାନ ଗଲା ବର୍ଷ ମୁଁ ଯାଇଥିଲି ଯାଜପୁର ରୋଡ଼୍ ଯାଇଥିଲି ସାଙ୍ଗର ତା ପୁଅ ବ୍ରତ ଘରକୁ ଫେରୁଥିଲି ଆମ ଗାଡ଼ି ଆଜ୍ଞା ମାରୁତି ଇଟିକା ଗାଡ଼ି 120 ସ୍ପିଡ଼ ଥିଲା ଗାଡ଼ି ଆମ ଗାଡ଼ିର 200 ମିଟର ଆଗରେ ଗୋଟେ ଟ୍ରକ୍ ଠିଆ ହେଇଛି ଆମେ ଜାଣିନୁ ଗାଡ଼ି ଷ୍ଟାର୍ଟ ଫାର୍ଟ କିଛି ନାହିଁ ସଡ଼ନ୍ ଷ୍ଟାର୍ଟ ମାରିଲା ସଡ଼ନ୍ ଗାଡ଼ିରେ ଡାହାଣକୁ ବୁଲେଇଲା ଆମେ ଆଜ୍ଞା ଆଖି ବୁଝିଦେଲୁ ଗାଡ଼ି ବ୍ରେକ୍ ମାରିଲୁ ଗାଡ଼ିଟା କେମିତି ରହିଲା କ'ଣ ଆମେ ଜାଣିନୁ ମାନେ ଗାଡ଼ିଟା କେମିତି ମୁଁ ମୋତେ କେମିତି ଟାଣି ନହେଲା ପଛକୁ କ'ଣ ମାନେ ମୁଁ ଭାବିପାରିଲିନି ଯେ ଏମିତି କେମିତି ମୋତେ ବଞ୍ଚାଇଲା କିଏ ତା'ପରେ ଏଠୁ ସେଠି ମୁଁ ବଞ୍ଚିକି ଆସିଲା ପରେ ମୋ ହାତ ପଡ଼ିଲା ମୋ ଗାଡ଼ିର ଡ୍ୟାସ୍ବୋର୍ଡ଼ରେ ଗୁଆ ଆଉ ହଳଦୀ ଥିଲା ରାତି ପାଇଲେ ଆମ ଗାଁର ଜଗନ୍ନାଥ ମନ୍ଦିର ହେଉଛି ଭୂମି ପୂଜନ ହେବାର ଥିଲା ସେ ମୋ ଗାଡ଼ିରେ ଲୋକ ଆମ ଗାଁର ଭାଇମାନେ ନେଇକିଣି ବୁଲିକିଣି ଲୋକକୁ ନିମନ୍ତ୍ରଣ କରିଥିଲେ ଗୁଆ ହଳଦୀ ଦେଇକିଣି ମନ୍ଦିର ପୂଜନ ପାଇଁ ମୁଁ ଯେତେବେଳେ ଚାମୁଡ଼ି ଦେଲି ମୁଁ ଜାଣିଦେଲି ମୋତେ କିଏ ବଞ୍ଚାଇଛି ତେଣୁ ମୋର ଜୀବନଦାନ ଭଗବାନ ଦେଇଛନ୍ତି ତାଠୁ ଆଉ ଅଧିକା କିଛି ଅନୁଭୂତି ଆଉ କ'ଣ କହିପାରିବି ଜୀବନ ମହାପ୍ରଭୁ ଦେଇଛନ୍ତି ଜୀବନ ତ ମହାପ୍ରଭୁ ଦିଅନ୍ତି ପୁନର୍ଜୀବନ ମହାପ୍ରଭୁ ଦେଇଛନ୍ତି କାରଣ ମୃତ୍ୟୁମୁଖରୁ ଆପଣ ଦୁଇ ଦୁଇ ଥର ବଞ୍ଚିଛନ୍ତି ସେ ପ୍ରଭୁଙ୍କର କୃପା କରୁଣା ପାଇଁ ସେବେଠୁ କ'ଣ ଆପଣ ବିଶ୍ୱାସ କରିଥିଲେ ନାହିଁ ମହାପ୍ରଭୁ କିଏ ଜଣେ ଶକ୍ତି ରଖିଛନ୍ତି ମା ମହାପ୍ରଭୁ ବୋଲି କିଏ ଜଣେ ଅଛନ୍ତି ପ୍ରତ୍ୟେକ ପ୍ରାଣୀକୁ ସେ ସୁରକ୍ଷା ଦିଅନ୍ତି ବୋଲି ଆକ୍ଚୁଆଲି ମୁଁ 30 ବର୍ଷ ତଳୁ ମାଆଙ୍କୁ ପୂଜା କରୁଥିଲି ଲକ୍ଷ୍ମୀଙ୍କି ଆମ ସାହିରେ ଆମେ ଲକ୍ଷ୍ମୀ ପୂଜା କରୁ ସବୁ ଗାଁ ଗହଳି ସବୁ ହୁଏ ପୂଜା ଆମେ 12 ବର୍ଷ ପୂର୍ଣ୍ଣ କରିଥିଲୁ ସେଇଦିନଠୁ ମୁଁ ଲକ୍ଷ୍ମୀଙ୍କ ଯେଉଁଦିନ ପୂଜା କରିଛି ତା'ର ଫଳ ମୁଁ ପାଇଛି ସେଇଦିନରୁ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ ମୋର ବଢ଼ିଯାଇଛି ତା'ପରେ ଯେତିକି ବିଶ୍ୱାସ ମୋର ଥିଲା ନଥିଲା ଆପଣଙ୍କ ଯେଉଁ ଜଗନ୍ନାଥ ଟିଭି ଦେଲା ଦିନଠୁ ଆମେ ଆଜ୍ଞା ମାନେ ରାତି 2 ଆପଣ ଯେଉଁ ଅନୁଭୂତି ଦେଉନି ପୁନଃପ୍ରସାରଣ ମୁଁ ରାତି 12 ବ୍ୟବସାୟ ଲୋକ ଦିନରେ ଦେଖି ବେଳେବେଳେ ଦେଖି ହେଉନି ରାତି କିନ୍ତୁ 2-3 ଯାଙ୍କେ ବସି ମୁଁ ଆପଣ ଅନୁଭୂତି ଦେଖୁଛି ସବୁଦିନ ମୁଁ ଏଇଟା କେବେ ଭୁଲି ପାରିବିନି ଦେଖିବି ସମସ୍ତଙ୍କ ପାଇଁ ପ୍ରଭୁଙ୍କର କୃପା ଦରକାର ଆପଣ ସେଇ ପ୍ରଭୁଙ୍କ କୃପା ପାଆନ୍ତୁ ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ତାହେଲେ ପ୍ରଦାନ କରିବି ଆପଣଙ୍କୁ ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଅନ୍ୟ ପିଲାମାନଙ୍କୁ ମଧ୍ୟ କୁହନ୍ତୁ ଦେଖିବା ପାଇଁ ଜୟ ଜଗନ୍ନାଥ।